ଯେଉଁଭଳି ଭାବେ ପୂର୍ବ ପ୍ରସ୍ତୁତି ଯେ ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲାକୁ, ଲୋକଙ୍କର ପଞ୍ଚାୟତରୁ ବ୍ଲକକୁ ଅଭିମୁଖୀ ହେଇନାହାନ୍ତି, ତ ନିଶ୍ଚିତ ଭାବେ ବସ୍ ଖାଲି ପଡ଼ିବ। ମୁଁ ତ ଦେଖୁଛି, ମୁଁ ବି ଦେଖୁଛି ଲାକ୍ଷ୍ମୀ ବସ୍, ଲକ୍ଷ୍ମୀ ନାହିଁ କିଛି, ଲାକ୍ଷ୍ମୀ ବସ୍ ଗୋଟେ ଇଂରେଜ ଶବ୍ଦ ସଂଯୋଜନା କରି ଲାକ୍ଷ୍ମୀ ବସ୍ ସିଏ ଚାଲିଛି ଏବଂ ତାର ନୂଆ ରୂପରେଖ ହେବ। ମୋ ନଜରକୁ ଆସିଲା, ସେମାନେ ଦକ୍ଷିଣାଞ୍ଚଳ ପଶ୍ଚିମାଞ୍ଚଳ ପ୍ରାଇଭେଟ୍ ବସ୍ ଓନର୍ ଆସୋସିଏସନ୍ ନିଷ୍ପତ୍ତି ନେଇଛନ୍ତି 24 ଘଣ୍ଟିଆ ବନ୍ଦ ଡାକରା ଦେବା ପାଇଁ। ସେ ପରିପ୍ରେକ୍ଷୀରେ ମୁଁ ଟିକେ ଆଗ୍ରହ ପ୍ରକାଶ କଲି, ଅସୁବିଧା କ'ଣ ଟିକେ ବୁଝିବା। ବିଭାଗୀୟ ମନ୍ତ୍ରୀ ଭାବେ ମୁଁ ବୁଝିଲି, ସେମାନେ ଯାହା କହୁଛନ୍ତି ଯେ ଆମର ଯେଉଁ ରୁଟ୍ରେ ଲାକ୍ଷ୍ମୀ ବସ୍ ଯେଉଁ ଚାଲିଛି, ସେଥିରେ ଆମର କ୍ଷତି ହେଉଛି। ଆମେ ବାରମ୍ବାର କହିଲା ସତ୍ତ୍ୱେ ତା'ର ପରିବର୍ତ୍ତନ ହେଉନି। ମୁଁ ତାଙ୍କୁ ଆଶ୍ୱାସନା ଦେଲି ଯେ ଆମେ ଏବେ ତୁରନ୍ତ ତାକୁ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। ଯେଉଁଭଳି ଭାବେ ପୂର୍ବ ପ୍ରସ୍ତୁତି ଯେ ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲାକୁ, ଲୋକଙ୍କର ପଞ୍ଚାୟତରୁ ବ୍ଲକକୁ ଅଭିମୁଖୀ ହେଇନାହାନ୍ତି, ତ ନିଶ୍ଚିତ ଭାବେ ବସ୍ ଖାଲି ପଡ଼ିବ ଏବଂ ତାକୁ ଯେଉଁ ଯେଉଁ ଓଡ଼ିଶାରେ ଯେଉଁ ଯେଉଁ ରୁଟ୍ରେ ଆବଶ୍ୟକ, ସମ୍ପୂର୍ଣ୍ଣ ସବୁ ରୁଟ୍ରେ ବସ୍ ଚାଲିବ। ଏବଂ ଆମ ସରକାରଙ୍କର ପ୍ରତିବଦ୍ଧତା ଯେ ଲୋକଙ୍କୁ ଆମେ ଯିବା ଆସିବାର ଗମନାଗମନର ସୁବିଧା ଦେବୁ, ବସ୍ ସେବା ଦେବୁ। ତେଣୁ ୟାକୁ ନେଇକି ତାଙ୍କୁ ରିକ୍ୱେଷ୍ଟ କଲି, ତୁମେ ବଦଳେଇ ଦିଅ, ଆଉ କରନି, ଷ୍ଟ୍ରାଇକ୍ ଫାଇକ୍ କରନି, ଲୋକଙ୍କର ଅସୁବିଧା ହେବ। ଆମେ ତାକୁ ନିଷ୍ପତ୍ତି ନେବା ଯାହାର କି କ୍ଷତି ହେବନି। ବସ୍ ଓନର୍ ଆସୋସିଏସନ୍ର, ପ୍ରାଇଭେଟ୍ ବସ୍ ଓନର୍ ଆସୋସିଏସନ୍ର କିଛି କ୍ଷତି ଯେମିତି ହେବ, ତାକୁ ଆମ ନିଷ୍ପତ୍ତି ହେଉଛି ତୁରନ୍ତ ତାର ନୂଆ ରୂପରେଖ ହେବ, ନୂଆ ରୂପରେଖ ହେବ, ବସ୍ ଚାଲିବ। ଓଡ଼ିଶାରେ ବସ୍ ଆବଶ୍ୟକ ଅଛି, ଲୋକଙ୍କୁ ବସ୍ ସେବା ଦେବା ନିମନ୍ତେ ବସ୍ ଚାଲିବ। ଆମ ସରକାର ସେଥିପାଇଁ ପ୍ରତିବଦ୍ଧତା ଅଛି। ସାର୍, ସେମାନଙ୍କର ପୂର୍ବରୁ ଡିମାଣ୍ଡ ରହିଥିଲା, ସେଇ ବସ୍ ଯଦି ସେମାନଙ୍କୁ ଦିଆଯାଏ, ସେମାନଙ୍କୁ ଚଲାଯିବ। ନାଇଁ, ଏମିତି କେବେ ଡିମାଣ୍ଡ ପୂର୍ବ ସରକାର ସମୟରେ। ଏମିତି କେବେ ମୁଁ କହିପାରିବିନି ପୂର୍ବ ସରକାର କଥା। ଏମିତି କେବେ ଡିମାଣ୍ଡ ହେଇନି, ଏମିତି କେବେ ଡିମାଣ୍ଡ ହେଇନି। ଆମ ସରକାର ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଛି ନା, ଲୋକଙ୍କର, ପ୍ରାଇଭେଟ୍ ବସ୍ ଓନରର ଆଉ ଆମର ମଧ୍ୟ ଓଏସ୍ଆର୍ଟିସି, କ୍ରୁଟ୍, ଯାହା ଯିଏ ଯିଏ ଯେଉଁ ଏଜେନ୍ସି ବସ୍ ଚଲାଉଛନ୍ତି, ସମସ୍ତଙ୍କର ଯେମିତି ମଙ୍ଗଳ ହେଲା ବେଳେ ନଜର। ବ୍ରହ୍ମପୁର ରୁଟ୍ ସବୁ, ବ୍ରହ୍ମପୁର ବସ୍ ସମସ୍ତ ଚଳାଚଳ ରହିଛି ସାର୍, ବ୍ରହ୍ମପୁର ସହର। ନା, ଅପେକ୍ଷା କରନ୍ତୁ। କାଲି ସକାଳେ ମୁଁ ତାଙ୍କୁ ଡାକିଛି ମଧ୍ୟ, ଆସୋସିଏସନ୍ ଦକ୍ଷିଣାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ଓନରର, ସେମାନେ ମୋତେ ଆସିବେ। ସେମାନେ ମୋତେ କଥା ଦେଇଛନ୍ତି, ଆମେ ଆସିବୁ। ବୋଲେ ଆସ, ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାବାର୍ତ୍ତା ହେବା, ତାର ନିଷ୍କର୍ଷ ବାହାର କରିବା। ବର୍ତ୍ତମାନ ଆମେ ଦେଖୁଛନ୍ତି ଲକ୍ଷ୍ମୀ ବସରେ ଖାଲି ଯାଉଛି, ଗାଡ଼ି ଖାଲି ପଡୁଛି, ତା ସମୟରେ ମାନେ ମୁଁ ତ ଦେଖୁଛି, ମୁଁ ବି ଦେଖୁଛି ଲାକ୍ଷ୍ମୀ ବସ୍, ଲକ୍ଷ୍ମୀ ନାହିଁ କିଛି, ଲାକ୍ଷ୍ମୀ ବସ୍ ଗୋଟେ ଇଂରେଜ ଶବ୍ଦ ସଂଯୋଜନା କରି ଲାକ୍ଷ୍ମୀ ବସ୍ ସିଏ ଚାଲିଛି ଏବଂ ତାର ନୂଆ ରୂପରେଖ ହେବ, ଗୋଟେ ଚିନ୍ତା କରାଯାଉଛି ମଧ୍ୟ ଶୀଘ୍ର କଷ୍ଟ ଲାଗୁଥିବ, ଖାଲି ଗାଡ଼ି ଯାଉଥିବ, କଷ୍ଟ ଲାଗୁଥିବ ନା ପରିବହନ ମନ୍ତ୍ରୀ ହିସାବରେ? ନା, ଆପଣଙ୍କୁ କଷ୍ଟ ଲାଗିଲା ନା? ଆପଣଙ୍କୁ ବି କଷ୍ଟ ଲାଗୁଥିବ ପରିବହନ ମନ୍ତ୍ରୀ ହିସାବରେ। ନା, ତାର ସୁଧାରିବ, ସୁଧାର। ସାର୍, ଆର ଫଳରେ ଯୋଉ ବସ୍ ଘରୋଇ ଅନ୍ୟ ବସ୍ ମାଲିକ ସଂଘର, ସେମାନଙ୍କ ଉପରେ କିଛି ପ୍ରଭାବ ପଡିବ କି ସାର୍, ନା ସେମାନେ କହୁଛନ୍ତି ସେମାନଙ୍କ ନାଇଁ, ଆମେ ଯେତେବେଳେ ସରକାର ଯେତେବେଳେ ଗୋଟେ ନିଷ୍ପତ୍ତି ନେବ ନା, ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନେବା ଆବଶ୍ୟକ ଅଛି।